ବାହାଘର ପରେ ପ୍ରଥମ ଥର ପାଇଁ ନିଜ ବାପ ଘରକୁ ବୁଲି ଆସିଛନ୍ତି ଅର୍ଚ୍ଚିତା ଆଉ ମନୋଜ। ତେବେ ତାଙ୍କୁ କିଭଳି ଭାବରେ ସ୍ୱାଗତ କରାଯାଇଛି ନିଜ ବାପ ଘରେ, ଦେଖନ୍ତୁ ଏଇ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ବାହାଘର ପରେ ସେ ବାପ ଘରକୁ ଆସିନଥିଲେ। ତେବେ ବାହାଘର ପରେ ବର୍ତ୍ତମାନ ପାଇଁ ସେ ବାପ ଘରେ ପାଦ ଦେଇଛନ୍ତି। ତାଙ୍କୁ ଖୁବ୍ ସୁନ୍ଦର ଭାବେ ସ୍ୱାଗତ କରାଯାଇଛି, ଯେପରିକି ହଳଦୀ ପାଣିରେ ପାଦ ଚିହ୍ନ ଦେବା ସହିତ ଆରମ୍ଭ କରି ତାଙ୍କୁ ବନ୍ଦାପନା ମଧ୍ୟ କରିଥିବାର ଦେଖିବାକୁ ମିଳିଛି। ତେବେ ଅର୍ଚ୍ଚିତାଙ୍କର ଯିଏ ଭଉଣୀମାନେ ରହିଥିଲେ, ସେ ମନୋଜ ଆଉ ଅର୍ଚ୍ଚିତାଙ୍କର ପାଦ ମଧ୍ୟ ଧୋଇ ଦେଇଥିବାର ନଜର ଆସିଛନ୍ତି। ତେବେ ତା ପୂର୍ବରୁ ସେ ଖୁବ୍ ସୁନ୍ଦର ଭାବେ ସଜେଇ ହୋଇ ନିଜ ବାପ ଘରକୁ ବେଶ ଖୁସିର ସହିତ ଆସିଥିଲେ ବୋଲି ନିଜେ କହିଥିବାର ଦେଖିବାକୁ ମିଳିଥିଲା। ତେବେ ବାପ ଘରକୁ ବୁଲି ଆସି ବେଶ ଖୁସି ଅଛନ୍ତି ଅର୍ଚ୍ଚିତା। ତେବେ ବାପ ଘରେ ନିଜର ଏଇଭଳି ଭାବରେ ସ୍ୱାଗତ ଦେଖି ମଧ୍ୟ ବେଶ ଖୁସି ହୋଇଛନ୍ତି ଅର୍ଚ୍ଚିତା। ତେବେ ନିଜ ଭଉଣୀଙ୍କ ପାଇଁ ଖୁବ୍ ସୁନ୍ଦର ଭାବେ ସ୍ୱାଗତର ଆୟୋଜନ କରିଥିଲେ ଅର୍ଚ୍ଚିତାଙ୍କ ଭଉଣୀ, ଆଉ ଅର୍ଚ୍ଚିତା ଆଉ ମନୋଜଙ୍କ ପାଇଁ ମଧ୍ୟ ବେଶ ଢେର ସାରା ଖାଇବାର ମଧ୍ୟ ପ୍ରସ୍ତୁତି କରିଥିଲେ ଅର୍ଚ୍ଚିତାଙ୍କ ବାପଘର ଲୋକେ। ତେବେ ବାପ ଘରକୁ ଆସି ବେଶ ଖୁସି ହୋଇଛନ୍ତି ଅର୍ଚ୍ଚିତା। ତେବେ ନିଜ ସ୍ୱାମୀଙ୍କୁ ସାଙ୍ଗରେ ଧରି ଅର୍ଚ୍ଚିତା ଆସି ପହଞ୍ଚିଥିଲେ ନିଜ ବାପ ଘରେ। ତାଙ୍କର ବନ୍ଦାପନା ସହିତ ଖୁବ୍ ସୁନ୍ଦର ଭାବେ ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ ତାଙ୍କ ପରିବାର ଲୋକେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଯୋଡ଼ିଟି ନିଶ୍ଚିତ ଭାବେ ଭଲ ଲାଗୁଥିବ। ଯଦି ଭଲ ଲାଗିଛି, ଆପଣମାନେ ନିହାତି ଭାବେ ଲାଇକ୍ କରନ୍ତୁ, ତା ସହିତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ରହିଲି, ଧନ୍ୟବାଦ।